ମୁଖ୍ୟମନ୍ତ୍ରୀ କି ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ ତାଙ୍କ ଭଉଣୀ ଉଦ୍ଘାଟନ କଲେନ ବୋଲି ସେ କାଲି ମୋଦୀକି ଖାତିର ନକରି ଦୁଃଖଦାୟକ ଘଟଣା ଭାରତବର୍ଷ 140 କୋଟି ଲୋକଙ୍କର ଦେଶ ଗୋଟେ ରାଷ୍ଟ୍ରପତି ହେଉଛନ୍ତି ତାର ମହାମହିମ ରାଷ୍ଟ୍ରପତି ଗୋଟେ ପାର୍ଲିଆମେଣ୍ଟ ଉଦ୍ଘାଟନ ହେଲା ରାଷ୍ଟ୍ରପତି କରିବା କଥା ଜବରଦସ୍ତ ଗୋଟେ କ୍ରିମିନାଲ ପ୍ରାଇମ୍ ମିନିଷ୍ଟର ଗୋଟେ ହୋମ୍ ସେକ୍ରେଟାରୀ ହୋମ୍ ମିନିଷ୍ଟର ଗୋଟେ କ୍ରିମିନାଲ ଦୁଇଟା ଯାକ ମର୍ଡ଼ର କେସ୍ରେ ଦଙ୍ଗା କେସ୍ରେ ଗୁଜରାଟରେ ପଡ଼ିଥିଲେ ପ୍ରାଇମ୍ ମିନିଷ୍ଟର ହୋମ୍ ମିନିଷ୍ଟର ଏଇ କେସ୍ଟାକୁ ଡ୍ରପ୍ କରିଛନ୍ତି ଲଜ୍ଜା 19ଟା ରାଜ୍ୟ ଗଲେନି 19ଟା ବିରୋଧୀ ଦଳ ଗଲେନି ନା 19-20 ମୁଖ୍ୟମନ୍ତ୍ରୀ ବି ଗଲେନି ଦୁଃଖଦାୟକ ଘଟଣା ଗୋଟେ ସମସ୍ତିଙ୍କି ନେଇକି ଯିବା କଥା ସମସ୍ତିଙ୍କର ନେତା ହେଲେ ରାଷ୍ଟ୍ରପତି ପ୍ରଥମ ଯାହାକୁ କୁହାଯାଏ ସିନିୟର ସିଟି ନମ୍ବର 1 ତାଙ୍କୁ ଘୋର ଆଘାତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ ତାଙ୍କ ଭଉଣୀ ଉଦ୍ଘାଟନ କଲେନ ବୋଲି ସେ କାଲି ମୋଦୀକି ଖାତିର ନକରି ଗଲେନି ଯୋଗ ଦେବା ପାଇଁ ତାଙ୍କ ଦଳକୁ ଛାଡ଼ି ଦେଇଥିଲେ ଆଗରୁ ଯେତେବେଳେ ଦେଖିଲେ ଇଣ୍ଡିଆ ଯାକ ଲୋକ ଘୃଣା କରୁଛନ୍ତି ଗଣତନ୍ତ୍ର ହତ୍ୟା କରାଯାଉଛି ପ୍ରାଇମ୍ ମିନିଷ୍ଟର ଉଦ୍ଘାଟନ କରି ନୂଆ ପାର୍ଲିଆମେଣ୍ଟ ଭବନ ଦୁଃଖଦାୟକ ଘଟଣା ତେଣୁ ନବୀନ ବାବୁ ଯାଇନାହାନ୍ତି ବଢ଼ିଆ କରିଛନ୍ତି ଭଉଣୀକି ପୁରା ରଖିଲେ ସମ୍ମାନ ପ୍ରାଇମ୍ ମିନିଷ୍ଟର ହାତରୁ ଦେଉଛ ତୁମେ 9 ବର୍ଷ ରହିଲ ଭାରତ ବର୍ଷକୁ ଖୋଳ କରିଦେଲ ଏ କର୍ପୋରେଟ ହାଉସ୍ ମାନଙ୍କଠୁ ପ୍ରଚୁର ଅର୍ଥ ନେଇଗଲ ଏ ବଡ଼ ବଡ଼ କମ୍ପାନୀ ଟାଟା ଆମ୍ବାନୀ ଆଦାନୀ ନେଇଗଲ ସବୁ ପଇସା ଗୋଟେ 3000 କୋଟି ଟଙ୍କାର ଅଫିସ୍ କରିଦେଲ ଏବଂ 26,000 କୋଟି ଟଙ୍କାରେ ବିଜେପିର ଫଣ୍ଡ ଇଣ୍ଡିଆରେ ନମ୍ବର 1 କହୁଥିଲ ବର୍ଷକୁ 2 ଲକ୍ଷ ଲୋକଙ୍କୁ ଚାକିରି ଦେବି ସେ କହିଲେ 2 କୋଟି କୁଆଡ଼େ ଗଲା ନରେନ୍ଦ୍ର ମୋଦି 9 ବର୍ଷରେ 18 କୋଟି ଲୋକ କୁଆଡ଼େ ଗଲା